ନମସ୍କାର, ମୁଁ ଆସିଥିଲି ମେଡ଼ିକାଲ ରମା ଦେଖି ମେଡ଼ିକାଲରେ ଆଡ଼ମିସନ୍ କଲି, ସୁଲୋଚନା ଦାସ ଦେଖା କଲି। ବର୍ତ୍ତମାନ ମୁଁ ଆସିଥିଲି ହିମାଚଳ ଏଣ୍ଟ୍ରି, ମୋ ନାଁ ଏଣ୍ଟ୍ରି ହେଇପାରିଲାନି। ଅଭିଯୋଗ ଆସିଥିଲି ମୁଁ 8 ମାସ ଦୌଡ଼ୁଛି, ମୁଁ 13 ଦିନ ଜେଲ୍ ପର୍ଯ୍ୟନ୍ତ ଆସିବି। ମୁଁ ଜଣେ ଆଶା କର୍ମୀ, ଖାଲି ନ୍ୟାୟ ଦିଅ ମୋତେ ସମୟ। ମୋ ପୁଅ ଯେ ମଧୁ ଆସି ସେ ମୋ ପୁଣି, ସେ ଗୋଟେ ସମ୍ବାଦିକ ପୁଅ, ସେ ଭଲ ପାଇବା ତାଙ୍କ ପାପ। ମୁଁ ଜଣେ ଆଶା କର୍ମୀ, ମୋର ଆଗ ନବୀନ ଭାଇ ଯେତେବେଳେ ଥିଲା ମୁଁ 8 ମାସ ଜେଲ୍ ଯାଇଥିଲି। ମୁଁ 8 ମାସ କାର୍ଯ୍ୟ ପକେଇ ପକେଇ ଆସିଛି। ଆରେ କେତେବେଳେ କହିବି କହିବି, ମୁଁ ଯେତେବେଳେ 13 ଦିନ ଜେଲ୍ ଯାଇଥିଲି, ମୋ ଦେଉରୀ ଭାଇ ମୋତେ ହସିଥିଲା। ଜେଲ୍ ଗଲି, ମୁଁ ଜଣକୁ 110,000 ଦେଇଦେଲି। ମୋର ପ୍ରଥମେ ଘର ଅଛି, ମୋ ନାଁରେ ପାଣି ବିଲ୍, ମୋ ନାଁରେ ଇଲେକ୍ଟ୍ରିକ୍ ବିଲ୍, ମୋ ନାଁରେ ସବୁ। କିନ୍ତୁ ମୋ ଭଉଣୀ ପୁଅ 2.5 ବର୍ଷ ମାଆ ଚାଲିଗଲା, ଗୋଟେ ଝିଅ ପଡ଼ି ଚାଲିଗଲା, ସେଇଟା କଂଗ୍ରେସ କଥା କହୁଛି, ମୁଁ ସେଇଟା ଗାଁ ଥିଲି। ଯେତେବେଳେ ମୋ ପୁଅ ଅଛି, ସେ ହେଉଛି ତା ନାଁ ଭଲ ନାଁ ମିଟୁ, ଡାକ ନାଁ ଭଲ ନାଁ ସତ୍ୟ, ସେ ମଧୁଆ। କିନ୍ତୁ ତା ଭଲ ପାଇଲା କ'ଣ ପାପ, ତା ଶ୍ୱଶୁର ଯାଜପୁର। ମୁଁ ପ୍ରଥମ ଦିନ ଯେତେବେଳେ ତା ପାଖରେ ଯାଉଛି, ସମୟ ଧାଇଁଛି। ଲାଷ୍ଟକୁ ମୁଁ ପଞ୍ଚାୟତରୁ ପାଗଳ, 13 ବର୍ଷରେ ଡ୍ରାମା କଲି, 14 ବର୍ଷରେ ବାହାରିଲି, 18 ବର୍ଷ ପଦାରେ ବୁଲିଲି। ଯିଏ ଜିଗ୍ନୁପୁର ପଦାରେ ସରପଞ୍ଚ ଅଛି, ସେ ଗହମ ଅଛି, ମୋ ଅଣାତୁଣୀ ବୋଉ। ଗୋଟେ ପ୍ରତାପ ଦେନା ଓହ୍ଲାଇଲା, ଅରୁଣ ପଣ୍ଡା ଓହ୍ଲାଇଲା, ସମସ୍ତେ ଓହ୍ଲାଇଲେ। କିନ୍ତୁ ନବୀନ ଶୋଇଲା, ଗେଣ୍ଡା ଭାଇ ମନଚରଣ ମାଝି ଆସିଛି କେଉଁଝର ଜେଲ୍। ସେ ପ୍ରଧାନମନ୍ତ୍ରୀ ଆସିବ କେଉଁଠି, ବିଧାୟକ ଦୌଡ଼ି ପ୍ରଧାନମନ୍ତ୍ରୀ, ତାକୁ କାହିଁ ଜେଲ୍ ପଠାଇଲେ, ସେ କିଏ ତାର ହାତ ଅଛି। କିନ୍ତୁ ମୁଁ ଗୋଟିଏ ଶପଥ ମୁଁ କରିଛି, ଏଇଟା ଗିଭାନ୍ ଚାପୁଛି, ମୋ ପ୍ରଥମେ ଅନ୍ଧ ହେଇଗଲା, ଖାଲି ପିଇ ପିଇ ସବୁ ଉଠୁଛି। ଗୋଟେ ଆଗେ ଡାକ୍ତରଖାନା, ତାପରେ ପାଠପଢ଼ା କୋଠାରେ ଶୋଇବ, ଆମେ ଭୋଟ୍ ଦେବୁ। ସେ କହୁଛି ମୁଁ ବୁଝିବି, ଇଏ କହୁଛି ମୁଁ 8 ମାସ ବିଦ୍ୟାଭାରେ ଯେତିକି କାମ କଥା କେଉଁ କାଉନ୍ସିଲ୍ କାମ କରିନାହାନ୍ତି। ମୁଁ ଏତିକି ଗେଣ୍ଡା ଭାଇକି, ମନୋରଞ୍ଜନ ଭାଇକି ଅନୁରୋଧ କରୁଛି, ଯେତେ ଥର ସୁଲୋଚନା ଦାସ ମ୍ୟୁନିସିପାଲିଟି କରି ଇନକ୍ୱାରୀ କରୁ, ମୋ ଘର, ମୋ ନାଁ ହେଉଛି କ୍ଷୀରଦାନିକା, ମୋ ଘର ମୋ ନିଜ ଘର ହେଉଛି ସାଲପୁର ଥାନା ଥିଲା, ଏବେ ନିଚୁନ ଥାନା ହେଇଛି, ନିଚୁନକଲି ବ୍ଲକ ଏଇନେ ପରେ ବର୍ତ୍ତମାନ ପ୍ରଥମେ ବସ୍ତିରେ ରହୁଛି। ଏବେ ଖୋର୍ଦ୍ଧା ଜିଲ୍ଲା ହେଇଗଲା ପଞ୍ଚାୟତ, ସମସ୍ତେ ଭଲ, ଜଣେ ରାଜା ଜଣେ ମନ୍ତ୍ରୀ କଠୁଆର, ଆମେ ରାଜା କ'ଣ ଦଶ ଅଗାଣ୍ଡିଆ ରାଜା ପାଳନା ମନ୍ତ୍ରୀ, ଗେଣ୍ଡା ଭାଇ ଆସି ପାଶନ ଶାସନ କରୁ। ପ୍ରତାପ ଜେନା ସିଏ ଥିଲା କାରଣୀ ବେହେରା, ବାଇଦର ବେହେରା, ଆମର ହେଉଛି ଜିଗିନପୁର ପଞ୍ଚାୟତ ନିଚୁନ ବ୍ଲକ। ଆରେ ସିଏ ଓହ୍ଲାଇ ପଡ଼ିଛି, ଅଙ୍କିତା ଜେନା ଠିଆ ହେଇଥିଲା, ମୁଁ ଯାଇଥିଲି ହେଲେ ବୁଲୁ ଭାଇ ମୋର ତାର ଭୋଜି ଖାଇକି ଆସିଛି। ଧରେନ୍ଦ୍ର ପଟେଲ ଟଙ୍କା ପତି ଦେଲା, ଆମ ଓଡ଼ିଶା ସମସ୍ୟା କୁଆଡ଼େ ଗଲା, ଜବାବ ଦିଅ ଆମକୁ, ଯଦି କହୁଛ ସିଧା ପଇସା ସିଧା ନାରୀ ନା, ଜବାବ ଦିଅ ଆମକୁ, ଆହୁରି ଖେଳିବି ତମରି ପାଇଁ ମୁଁ ରାକ୍ଷା ଶୁଣି ପାରିବି ନା। ମୁଁ ଜଣେ ଶ୍ରମିକ ଘଇତା ଶ୍ରମିକ, ମୁଁ ଆଶା ଦେଶର ଭରସା, ଆଶା ଦିଦି ଏଇନା ଫାସା ହେଇଯାଇଛି, କାରଣ ତୁ କ'ଣ ଖରାପ, ଇଏ କ'ଣ ଖରାପ, ଆମ ଝିଅ ବୋହୂ ମାନେ କରୁଛନ୍ତି ଖେଳ, କାହାକୁ କହିବା, ସବୁ ଖାଉଛନ୍ତି ମନ୍ତ୍ରୀମାନଙ୍କୁ ଖାଲି ଗୋଲ ଆଳୁ, ପାଣ୍ଡିଆନ ଆହୁରି ଭଲ। ଯେତେବେଳେ ରାଷ୍ଟ୍ରପତି ଥିଲା ଦ୍ରୌପଦୀ ମୁର୍ମୁ ଆସିଥିଲା, 9 ବର୍ଷ ମରିଥିଲା, ପାଣ୍ଡିଆନ 2.5 ଘଣ୍ଟା ଠିଆ ହେଇଛି ମେଡ଼ିକାଲ, ମୋ ପୁଅ ମେଡ଼ିକାଲ ପଡ଼ିଥିଲା, ତା ଆମ ପ୍ରିୟବତ ସାହୁ କହିଲା ତାକୁ ପଟା କଟ ଭାବିଛେ, ମୁଁ ନଡ଼େଇ କଲି, ତ ଗୋଡ଼ ହଣା ହେବ, ଏମିତି ମାନେ ଅଛି ପୁଅ ମଡ଼ ଖାଇବ, ମାଆ ମାଡ଼ ଖାଇବ, କହିତେ ସେ ନାଇଁ ମୋତେ ହିମା ସହିତ ଚୋଟ ମାରିଛି, ମୁଁ କାହାକୁ ଛାଡ଼ିବିନି। ଅନ୍ତର୍ଜନ ଦେଲା ଯେତେବେଳେ ମେହର ଥିଲା, ସେ କିଛି କିଛି କାମ କରିଛି, ଆରେ ସମସ୍ତେ ଭଲ ରେ, ସମସ୍ତେ ଭଲ, ଆମ ନାରୀମାନେ କହିଲେ କ'ଣ ଦୁର୍ବଳ, ତମେ ହେବ ଗାଈ ଆମେ ହେବୁ ଷଣ୍ଢ।